ଦେଖନ୍ତୁ, ଗୋଟିଏ ପଟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କର ସୁବିଧା ପାଇଁ ମିଡିଲମ୍ୟାନ୍କୁ ଦୂର କରୁଛନ୍ତି, ସିଧା କୃଷକକୁ ଯୋଡ଼ୁଛନ୍ତି ଆପଣଙ୍କର ଲୋକମାନଙ୍କ ସାଙ୍ଗରେ, ସିଧା ଯୋଡ଼ିବାର ବ୍ୟବସ୍ଥା କରୁଛନ୍ତି। ଆଉ ଗୋଟେ ପଟରେ ରାଜ୍ୟରେ ସରକାର ଯିଏ ମିଡିଲମ୍ୟାନ୍କୁ ଯୋଡ଼ିବା କଥା ଆରମ୍ଭ କରୁଛି। ଦୁଃଖ ଲାଗିବା କଥା ଯେ ଲମ୍ବା ଶାସନ କଲାପରେ ବି ଆପଣ ମାନୁଛନ୍ତି ଯେ ମଧ୍ୟସ୍ଥତା ନହେଲେ କାମ ହୋଇପାରେନି। ଇଏ ତ ହେଉଛି ନବୀନଙ୍କର ଶାସନର ଉଦାହରଣ, ଯାହା ସେ ନିଜେ କହୁଛନ୍ତି। ତେଣୁ ଏଭଳି ଶାସନ ସେ ଦେଇଛନ୍ତି 20 ବର୍ଷ ଭିତରେ, ଯେଉଁଥିରେ ମଧ୍ୟସ୍ଥ ହିଁ ଶାସନକୁ ଚଳଉଛି, ଦଲାଲ ଲାଜ ଏଠି ଚାଲିଛି। ତେଣୁ ଦଲାଲ ଲାଜକୁ ସେ ସ୍ୱୀକାର କଲେ, ସେ ଦଲାଲ ଲାଜରେ ସେ ଆଉ ଜଣେ ଦଲାଲ ନେଇକରି ସାଜିବେ, ଇଏ ତ କଥା। ତେଣୁ ଆମେ ଦଲାଲ ଲାଜ ହଟେଇବା ପାଇଁ କହୁଥିଲା ବେଳେ ଓଡ଼ିଶାରେ ଥିବା ସରକାର ଦଲାଲ ଲାଜକୁ ସ୍ୱୀକୃତି ଦେଉଛନ୍ତି, ଇଏ ସବୁଠୁ ଦୁଃଖ ପରିତାପର ବିଷୟ।